ଏବେ ଆଉ କିଛି ଫରକ ପଡ଼ୁନି। ସେ କେଉଁଠି ଅଛି, କ'ଣ କରୁଛି, କାହିଁକି ନା ତାକୁ ଫରକ ପଡ଼ୁନି। ମୁଁ କେଉଁଠି ଅଛି, କ'ଣ କରୁଛି। ଦେଖ, ଦୁନିଆ ବଢ଼ିଗଲେ ନା ସମ୍ପର୍କ ଶେଷ ହୋଇନଥାଏ। ଯଦି ତୁମେ କାହାକୁ ନିଜର ମାନିଛ ନା, ଏତେ ଜଲ୍ଦି ଭୁଲି ପାରିବ ନାହିଁ। ହଁ, ଦେଖାଇଥାନ୍ତି ମୁଁ ତାକୁ ଭୁଲି ଯାଇଛି, ମୁଁ ତାକୁ ଭୁଲି ଯାଇଛି। ମୁଁ ଜାଣିଛି ଆଜି ବି ଯଦି ସେ ମୋତେ କେଉଁଠି ବି ଦେଖିବ, କେଉଁ ଗଳିରେ ହଉ ପଛେ, କେଉଁ ସହରରେ ହଉ ପଛେ, ଯଦି ସେ ମୋତେ ଦେଖିବ ତ ମୋ ଆଖିରେ ଆଖି ମିଶାଇ ପାରିବ ନାହିଁ। ଆଉ ମୁଁ ଏହି କଥା ବି ଜାଣିଛି, କେବେ ନା କେବେ ସେ ବି ମୋତେ ଭଲ ପାଉଥିବ, ଭଲ ପାଇଥିଲା, ସେ ଆଜି ବି ସେତିକି ଭଲ ପାଉ।